ପଇଁଚାଳିଶ ପ୍ଲସ୍ ତ ଆରମ୍ଭ ହେଇନି, ଦୁଇଟା ପରେ ଆରମ୍ଭ ହବ ତାଙ୍କ ସ୍ଲଟ୍। 18-44 ଏବେ କଣ୍ଟିନ୍ୟୁ ରଖୁଛନ୍ତି ସିରିଏଲ ୱାଇଜ, ଯେଉଁ ଲୋକ ଲାଇନ୍ରେ ଆସି ଠିଆ ହେଉଛନ୍ତି ସକାଳୁ 8 ଦିଆଯାଉଛି, ଯେଉଁ ଲୋକ ଫାଷ୍ଟ 100 ଜଣ ଲାଇନ୍ରେ ଠିଆ ହେଉଛନ୍ତି ସେଇ ପ୍ରଥମ 100 ଜଣ ଟୁକନ୍ ଦିଆଯାଉଛି। ଅଭିଯୋଗ ହେଉଛି ଯେ ପୂର୍ବ ଦିନ ଆଧାର କାର୍ଡ ଆପଣ କଲେକ୍ସନ କରି ରଖୁଛନ୍ତି, ଆମେ ଜାଣିନୁ ଏଠି ସରପଞ୍ଚ ସେ କଲେକ୍ସନ କରୁଛନ୍ତି ନାଇଁ ସାର୍, ଆମେ ତ ଜାଣିନୁ, ଆମେ ଆସିଲା ଟୁକନ୍ ଅଲରେଡି କଲେକ୍ସନ ହେଇଛି ସାର୍। ସରପଞ୍ଚ କାହିଁ ଟିକା ଦେବ, ସେ ତ ସମସ୍ତେ ଡାକ୍ତରଖାନା ଯିବେ ଲାଇନ୍ରେ ଠିଆ ହେବେ ଟିକା ଦେବ, ସରପଞ୍ଚ କାହିଁ ଏଠି, ସରପଞ୍ଚର କ'ଣ, ସରପଞ୍ଚ ସମସ୍ତ ଲୋକ ବୁଝିବ, ସେ ଦଳ ହିସାବରେ କାହିଁ ବୁଝିବ, ଆମେ ଦଳୀୟ ଲୋକ ନୁହେଁ, ସେଇଟା କ'ଣ ଦାବି କରୁଛୁ ଆମେ, ସିଏ ବିଜେଡ଼ି ସରପଞ୍ଚ, ସିଏ କହୁଛି ଆମେ ବିଜେଡ଼ି ଦଳ ପୁରା ପାଇବେ, ଆମେ ବିଜେପି ହେଲୁ ପାଇବୁନୁ, ସେଇଟା କ'ଣ ନବୀନ ପଟ୍ଟନାୟକ କହିନି ତ ଆମେ ଜେଏନ୍ଏଲ୍ ପାଇବୁନି ବୋଲିକିରି, ସିଏ କାହିଁକି ତା ଘର ଦେବ, ତା ଘର କ'ଣ ସେ ମୁଖ୍ୟ ଲୋକ, ଗାଁର ମୁଖ୍ୟ ଲୋକ ହିସାବରେ ସମସ୍ତ ଘର ଘର ବୁଲିକି ସେ ଟିକା ଦେବା ପାଇଁ ନହବା ତ ତଳକୁ ବାହାରି ଯାଉ, କିଛି ଆପତ୍ତି ନାହିଁ। ମୁଁ ଦାବି କରୁଛି ସରପଞ୍ଚ ପଞ୍ଚାୟତରେ ସମସ୍ତେ ଲାଇନ୍ କରି ଠିଆ ହୁଅନ୍ତୁ ଆଉ କୁପନ୍ଟା ଉଠିଯାଉ। ଏ ତ ଲୋକ ଟିକା ପାଉନାହାନ୍ତି ଆକ୍ଚୁଆଲି, ତାଙ୍କର କ'ଣ ହେଉଛି ନା ଗୋଟେ ସେଠି ସରପଞ୍ଚ ତାଙ୍କର ଗୋଟେ ଏଜେଣ୍ଟ ରଖିଛି, ସେ ଏଜେଣ୍ଟ ତାଙ୍କର ନେଇଯାଉଛି ଟୋକନ ଆଦାୟ କରିକିରି, ପ୍ରେସର କିଏ କରୁଛି କେଉଁଠୁ ଆସୁଛି ସେ କଥା ଆମେ କହିପାରିବୁନି, ଆମେ ଯାଇ ଅପେକ୍ଷା କରିକି ଟିକା ପାଉନୁ, କିନ୍ତୁ ସେମାନେ ଟୋକନ ନେଇକରି ଗାଁରେ ବାଣ୍ଟୁଛନ୍ତି। ସିଏ ବିଜେଡ଼ି ଦଳ ସରପଞ୍ଚ, ବିଜେଡ଼ିର ଏଜେଣ୍ଟ, ତାଙ୍କର ଯେଉଁ ଲୋକ ସବୁ ପଞ୍ଚାୟତରେ ରଖିଛନ୍ତି, ବାହାର କହିଥା ପଞ୍ଚାୟତରୁ ଲୋକ ଆସିକିରି ଟୋକନ ନେଇକରି କେମିତି ଏଠି ଦେଉଛନ୍ତି, କିନ୍ତୁ ଆମେ ପାଉନୁ, ଡାକ୍ତରଖାନା ଆମେ କରିଛୁ, ଆମେ ରାତି ଦିନ କରିଛୁ, ଜଗିଛୁ, ଗଣ୍ଡଗୋଳ କରିଛୁ, କିନ୍ତୁ ଆମେ ଫେରିକି ଆସୁଛୁ ଟିକା ପାଉନୁ। ସେ ତ ଦଳୀୟ ଭିତରେ ଟିକା ଦିଆହେଉଛି, ବହୁତ ଲୋକ ଫେରି ଯାଉଛନ୍ତି, ଯାହାକି ମାନେ ନିୟମ ନୁହଁ, ନିୟମ ବାହାରେ ବି ହେଉଛି, ଆଉ ସରକାର ନିୟମ କରିଛନ୍ତି ଯେ ସମସ୍ତେ କେମିତି ଗରିବ ଗୁରୁବା ସମସ୍ତେ ଯିବେ ଟିକା ପାଇବେ, ଏପର୍ଯ୍ୟନ୍ତ ଏବେ ଏବେ ଟୋକନ ସିଷ୍ଟମ କରିଛନ୍ତି, ଯେଉଁ ଟୋକନ ସିଷ୍ଟମ ସମସ୍ତେ ଟୋକନ ପାଇପାରୁନାହାନ୍ତି, ସରପଞ୍ଚ ଦେଉଛନ୍ତି, ସରପଞ୍ଚ ବିଜେଡ଼ିର, ସିଏ ତାଙ୍କର ଲୋକ ଦେଖିକିରି ସିଏ ତାଙ୍କ ଟୋକନ ଦେଉଛନ୍ତି, ବାସ୍ ସେ ଲୋକ ଫେରୁଛନ୍ତି। ଆଉ ଆମର ଯେମିତି ଟିକା ହେଉଛି ସମସ୍ତଙ୍କ ପାଇଁ, ସମସ୍ତେ ଗରିବ ଗୁରୁବା ସମସ୍ତେ ଯେମିତି ପାଇବେ ଟିକା, ଆଉ ଟୋକନ ଉଠିଯାଉ, ଟୋକନ ସିଷ୍ଟମ ନ ରହୁ, ସମସ୍ତେ ପାଆନ୍ତୁ। Thank you.